देखिपे मैं सब ऑनलाइन मगे देचु मंजी ये हूँ रेड चिल्ली और ये सब मंजी अच्छे ये भी गोटे प्रकार मंजी ये आमर देखिपे आप रेड चिल्ली मंजी सीड्स ये आमर लेडी फिंगर जोटा कि आम भेंडी हिसाब से जानीपर लेडी फिंगर हूँ भेंडी ये हूँ गाँ मध्य अच्छी आपको देखिपार ये हूँ क्लियर देखा जाऊनी ये पोटल मंजी और या भितर गोटे अच्छी सेटा हूँ बोधे झुड़ांगा सब चलছে और ये सब तार जंत्र माटी आने जंत्र देखिपे छुआ सब पानी दौरान गाइया पड़े सब चलचे बैगण गच फुल हो गला छुआ सब पानी देवार चलती सफा कर चलती बैगण देखिपे सुंदर भाव हो देखिपे चलছে ये हूँ भेंडी मंजी बर्तमान भेंडी मंजी कमी पड़े देखु फास्ट कंपोस्ट पका देखु कंपोस्ट पड़ला कंपोस्ट पड़ जाइए देखिए कंपोस्ट पड़गला देख पाते भेंडी गच पड़े पकाई सब पकाई बर्तमान सब मेडिसिन आस जाइए सब गच सब गच मेडिसिन आस मेडिसिन आस जाइए सब ये हूँ सुब्रत भेंडी 5 टका दे नथिबे बहुत कथा कहबे भेंडी लगाया डाकिली भेंडी गछ से बहुत भल बेपारी गोटे सब चलती कम चलती सार आम दौरान उपदेश दौरान केमी कौन लगे पानी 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 छिंचा ना कौन ना पानी ओदा कर दियो पानी ओदा कर दिया सार कहले डीएपी सार नहीं एबेठू सार कहते डीएपी सार पकड़ा आम केमी बिना सारे फल खाया चेष्टा कला बेलू ये जन आसछन्ती एठी खाली रोल कर बर्तमान पानी सब स्प्रे हम सारा सारा लगा ऑर्डर देला पूरा सारा पूरा बे सारा पूरा विश्व पूरी अबे रह बे मु बस्ते बिकी को रह कटै दे के बुझै दे के मोरा परिवार में
ସେଇଟା ଏମିତି ଲୋଟିଏ ଢିଲା କରିଦେ, ଢିଲା କରିଦେଲେ ସେଟା ହେଇଛି ସ୍ପ୍ରେ ହେବ, ମାନେ ବହୁତ ଦୂରକୁ ଯିବ। ହଁ ଟାଇଟ୍ ହେଇଗଲେ ସ୍ପ୍ରେ ଟାଇପ୍ର ହେବ। ସବୁ ମେଡ଼ିସିନ୍ ବାହାରୁଛି। ଶୁଣ এইটা ସେଟା ଖୋଲିକି ପଣ୍ଡା ସେଟା ଖୋଲ, এই দুইটা ସେଟା ଖୋଲ। ଇଏ ଟୋଟାଲି ଏତିକି ହୁଁ ମିକ୍ସ କରିବୁ ହେଲା। ହୁଁ ଏ ମିକ୍ସ ଚାରିଟା। କରିବୁ 1 2 3 4 ହୁଁ ଏ ଚାରିଟା ପୋକରା ମିକ୍ସ ହେବ। ସହିତ ନାଲି ଯୋଉ ଏ ସବୁ ଯେତିକି ଏଇ ପୋକରା ହେଇଛି ନା ହୁଁ ହୁଁ ସେଟା ଛାଡ଼ କଣ ପାଇବୁ ତୁ। ଠିକ୍ ଅଛି। ଏଇଟା ପୋକରା ମେନ୍ ହୁଁ ହୁଁ ଆଉ ଏଇଟା ହେଲା। ହୁଁ ଏଇଗୁଡ଼ା ସବୁ ମିକ୍ସ କରିବୁ ପ୍ରତି 4 ଦିନରେ ଥରେ ମାରିବୁ। ଆଜି ସନ୍ଧ୍ୟାବେଳେ ମାରିଲୁ ନା ପୁରା ସନ୍ଧ୍ୟାବେଳେ ମାରିବୁ, ଡେଲି ସନ୍ଧ୍ୟାବେଳେ ମାରିବୁ। ହୁଁ। ଆଜି ସନ୍ଧ୍ୟାବେଳେ ମାରିଲୁ ନା କାଲି ତୋଳିବୁନି ପରଦିନ ତୋଳିବୁ, ହୁଁ ହୁଁ ଗୋଟେ ଦିନ ଛାଡ଼ିଦେବୁ ହେଲା। ଠିକ୍ ଅଛି। ଶୁଣ 1 ଲିଟର ଆଣ ମୁଁ ବତେଇ ଦେଉଛି। ସେଟା 1 ଲିଟର ଅଛି ରହ ସେମିତି ମିକ୍ସ ହେବନି, ହଁ ମିକ୍ସ କରିଦେବାର ନା ଗୋଟେ କ'ଣ ଜାଗାଟା ଆଣି ବାଲ୍ଟିରେ? 1 ଲିଟର ମୁଁ ବତଉଛି। ଏଇଟା ଦେବୁ ହେଲା ଜଷ୍ଟ 5 ml। ହଁ 5 ml। ଏଇଟା କ'ଣ ସାର ନା? ଏଇଟା ଡରବି ସାର ନୁହଁ, ଏଇଟା ଡରବି ହେଉଛି 5 ml। ଡରବି 5 ml। ଆଉ ଇଏ ହେଉଛି ଥଣ୍ଡର, ଇଏ ବି ତାକୁ ସେ 5 5 କରିବୁ ହେଲା। ଥଣ୍ଡାର ହେଉଛି 5 ml। ବାସ୍ ସବୁ ବାଇଗଣ ସବୁ ଟୋଟାଲ୍ ସବୁ ଯେତିକି ଗଛ ଅଛି ତା ଭିତରେ ସବୁ ସ୍ପ୍ରେ ହେବ। ଯେଉଁ ପୋକ ଲାଗିଯାଉନି, ପୋକ ଲାଗିବେନି। ଏଇଟା ତାର ଚାମଚ ଅଛି ଚାମଚ ବି ଅଛି ତାର, ହେଲା। ଦେଖିପାରୁଥିବେ। ଏତିକି ଦେବୁ, ଲିଟର ପାଣିଟା ଏତିକି ଦେବୁ ହେଲା। ଠିକ୍ ଅଛି। ବାସ୍ ହେଲା। ଏଇଟା ସବୁଠି ପ୍ରୟୋଗ କରିପାରିବୁ। ଏଇଟା ଖାଲି ପୋକରା ପାଇଁ ଜାଣିଥା ହେଲା। ହୁଁ ହୁଁ ଏଇଟା ଖାଲି ବି ପ୍ରୟୋଗ କରିପାରିବୁ ହେଲା। ପକେଇବୁ ୟାକୁ ଜଷ୍ଟ ଟିକେ ପକେଇବୁ, ବାସ୍ ଏଇ ଠିକ୍ ଅଛି ହେଲା। ହୁଁ ହୁଁ ଅଳ୍ପ ଅଳ୍ପ ହେଲା, ଲିଟର ପାଣି ନା ନହେଲେ ହାର୍ଡ଼ ହେଇଯିବ। ଲିଟର ପାଣିରେ ଦେଖିପାରୁଥିବେ, ଲିଟର ପାଣି ଆମର ଫୁଲ୍ ହେଇଯାଇଛି। ଲିଟର ପାଣିରେ ଏସବୁ ମିକ୍ସ କରିକି କାଠି ଗୋଟେ ଅଛି ନା କାଠି ଗୋଟେ ଆଣ, ଲମ୍ବା ଗୋଟେ କାଠି ଆଣ ଗୋଳେଇବା ପାଇଁ। ପଡ଼ିଗଲା ତ ସେ ଏଇଠୁ ଟିକେ ପାଣି ପୁରେଇ ଦେ। ଏଇ ଦାନାଟା ଟିକେ ମେଲ୍ଟ କରିବାକୁ ଲେଟ୍ ବୁଝିଲ ନା। ବାଗେଇକି ମିକ୍ସ କରିବୁ ଆଉ। ଇଏ ବାକି ଅଛି ବାସ୍ ସେଟା ଭାଇ ସେଟା ବାକି ଆସିବନି। ଏତିକି ରଖିଥା, ଏତିକି ପକଉ ତାପରେ ଦେଖିବା। ଆଉ ଏଇଟା କଲରା ପକେଇବୁ ହେଲା। ଏଇଟା କଲରରେ ପଡ଼ିବ। କଲରା ପକେଇବୁ, ଏରା ଦେଖିକି ପକେଇବୁ, କିଛି ନାହିଁ ହେଲା। ଲିଟର ପାଣିରେ ଦେବୁ ସେଇ 5 ml ହିସାବରେ ବାଗେଇକି ଦେବୁ। ଦେଖିପାରୁଥିବେ ପୁରା ସ୍ପ୍ରେ ଚାଲିଛି ଗଛରେ। ବାଳ ବଡ଼ ଆଣିବେ ଜାମ୍ ହେଲା ପରେ।